ହେଲା କେଲା ରେ ଯେ ପିଲାଟା ହଉନି ହଁ ପାକ୍କା ଖୁଡିଆ ରାତି ବେଶୀ ଉତ୍ପାତ ହଉଛି ଗାଁରେ କାହାକୁ ଡରୁନି ଜାଣିଛ ନା ହଁ କାର ପୁଅ ରେ ସେ ପେଟା ମନୁର ପୁଅ ଡରେ ଦକି ଚାଲ अरे କିଏ ହେଲା ମ कुआड़ जाऊछु मा ଆଗାଡେ तेरे पुआ एडिगडा बेसी डेरी देखौछु देखियो कि हमें की करू ଆଉ ଦେଖାଉ ନା ମୁଁ କି କରିବି ଦେଖିବୁ କି काई की करू देखा दे ଆରେ ଗାଣ୍ଡୁ ଭାଇନା କିଏ ହେଲା ମ ଆରେ ଏ ପିଲାଟା ତାର ବଡିରେ ନମ୍ବର ପାଉଛି ତମ ମା ମା জীবন বিমোড়নি